ଦେବଦୂତ ସାଜିଲେ ଆର୍ମି ଯବାନ, ଆର୍ମି ଜିପ୍ସି ସାଜିଲା ଲେବର ରୁମ୍। ଗାଡ଼ି ଭିତରେ ଯବାନଙ୍କ ସାହାଯ୍ୟରେ ଜନ୍ମ ନେଲା ଶିଶୁ କନ୍ୟା। ଶିଶୁର ମାତା ପିତାଙ୍କ ମୁହଁରେ ଆର୍ମି ଯବାନଙ୍କ ପ୍ରଶଂସା। ଅସମୟରେ ଏବଂ ପ୍ରତିକୂଳ ପାଗରେ ପାଖରେ ଠିଆ ହୋଇ ଉପତ୍ୟକାବାସୀଙ୍କ ମନ ଜିଣୁଛନ୍ତି ଆର୍ମି ଯବାନ। ନର୍ଥ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ରହୁଥିବା ଶ୍ରମିକ ଗୁଲାମ ରବାନୀଙ୍କ ଆଖିରେ ଏବେ ଖୁସି ଆଉ ଆନନ୍ଦର ଲୁହ। ଆର୍ମି ଯବାନଙ୍କ ପ୍ରତି କୃତଜ୍ଞତାରେ ଏବେ ଗଦଗଦ ହୋଇପଡ଼ିଛନ୍ତି ସେ ଓ ତାଙ୍କ ପତ୍ନୀ। ଏହି ଖୁସି ଆଉ ଆନନ୍ଦ ତାଙ୍କୁ ଆଣିଦେଇଛି ନିକଟରେ ଜନ୍ମ ନେଇଥିବା ତାଙ୍କର ଶିଶୁ କନ୍ୟା। ଏଲ୍ଓସି ନିକଟରେ ରହୁଥିବା ଏକ ଗାଁରୁ ଜଣେ ଆଶାକର୍ମୀଙ୍କର ଜରୁରୀକାଳୀନ ଫୋନ୍ କଲ୍ ପାଇଥିଲେ ସେଠାରେ ମୁତୟନ ଥିବା ଇଣ୍ଡିଆନ୍ ଆର୍ମି କାଲାରୁସ୍ କମ୍ପାନୀର କମାଣ୍ଡର। ନାରିକୋଟ୍ ନାମକ ଏକ ଗାଁରେ ଜଣେ ମହିଳା ଗର୍ଭ ଯନ୍ତ୍ରଣା ଭୋଗୁଛନ୍ତି। ତାଙ୍କ ଅବସ୍ଥା ବହୁତ ଖରାପ। ଅତି ଶୀଘ୍ର ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନେବାକୁ ପଡ଼ିବ। ପାଗ ଖରାପ ଏବଂ ବରଫପା ଯୋଗୁଁ ଆମ୍ବୁଲାନ୍ସ ଆସିବା ସମ୍ଭବ ନୁହେଁ। ସେତେବେଳକୁ ସମୟ ଥିଲା ଭୋର 4:15। ଚାରିଆଡ଼େ ତଥାପି ଅନ୍ଧାର ରହିଥିଲା। ଖବର ପାଇବା ମାତ୍ରେ ତୁରନ୍ତ ଏକ ମେଡିକାଲ ଟିମ୍ ଧରି ନାରିକୁଟ ଗାଁକୁ ବାହାରି ପଡ଼ିଥିଲା ଆର୍ମି ଯବାନମାନଙ୍କର ଜିପ୍ସି। ଗାଁର ମହିଳା ତାଙ୍କ ସ୍ୱାମୀ ଏବଂ ଆଶାକର୍ମୀଙ୍କୁ ନେଇ ଡାକ୍ତରଖାନା ଯିବା ବାଟରେ ଅଧିକ ଅସୁସ୍ଥ ହୋଇ ପଡ଼ିଥିଲେ ସମ୍ପୃକ୍ତ ଗର୍ଭବତୀ ମହିଳା। ବାଧ୍ୟ ହୋଇ ଅଧା ବାଟରେ ଅଟକାଇବାକୁ ପଡ଼ିଥିଲା ଆର୍ମି ଜିପ୍ସି। ଶେଷକୁ ସେହି ଜିପ୍ସି ପାଲଟିଥିଲା ଡାକ୍ତରଖାନାର ଲେବର ରୁମ୍। ଜିପ୍ସି ଭିତରେ ହିଁ ମହିଳା ଜଣକ ଆଶାକର୍ମୀ ଏବଂ ଆର୍ମି ଯବାନଙ୍କ ସହାୟତାରେ ଜନ୍ମ ଦେଇଥିଲେ ଗୋଟିଏ ଶିଶୁ କନ୍ୟା। ସେତେବେଳକୁ ସକାଳ ହୋଇ ଆସିଥିଲା। और गवारा में जो ये था, जब हमने रात को गाड़ी बुलाई, रात में उन्हें जल्दी गाड़ी भेज दिया, और जो डॉक्टर था, डॉक्टरों ने किसी ने गाड़ी नहीं भेजा। हमने फोन भी किया यहाँ से, और फोन भी दोबारा डॉक्टर किसी ने फोन नहीं किया, और फौज को हमने जैसे पहले फोन किया ऐसे गाड़ी पहुँच गई, और हमारे साथ बहुत अच्छा किया फौज ने। ପ୍ରତିକୂଳ ପାଗ ଏବଂ ସମସ୍ତ ଅସୁବିଧା ପରେ ବି ଶିଶୁଟି ସୁରୁଖୁରୁରେ ଜନ୍ମ ନେଇଥିବାରୁ ତାର ବାପା ମା ଯେପରି ଆନନ୍ଦ ପ୍ରକାଶ କରିଥିଲେ, ସେହିପରି ଖୁସି ଓ ସନ୍ତୋଷ ବ୍ୟକ୍ତ କରିଥିଲେ ଆର୍ମି ଯବାନ। ବାପା ମା ଆର୍ମି ଯବାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିବା ବେଳେ ଆର୍ମି କମାଣ୍ଡରଙ୍କ ପକ୍ଷରୁ ବାପା ମାଙ୍କୁ ଅଭିନନ୍ଦନ ଜଣାଇ ଉପହାର ଦିଆଯାଇଛି। ଏହା ସହିତ ଆଶାକର୍ମୀ ସାଦିଆ ବେଗମଙ୍କ ସମୟ ଉପଯୋଗୀ ପଦକ୍ଷେପ ପାଇଁ ମଧ୍ୟ ଆର୍ମି ତରଫରୁ ସମ୍ମାନିତ କରାଯାଇଛି। ब्यूरो रिपोर्ट, अर्गस न्यूज़।